ସୁପ୍ରଭାତ ଶ୍ରଦ୍ଧେୟ ଶିଶୁଗଣ। ନୂଆପଡ଼ା ଜିଲ୍ଲା ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ପାଠ ଭାଷା ପରିଚୟ ଆଜି ଆମେ ପଢ଼ିବା। ଭାଷା, ଭାଷା କହିଲେ ତୁମେ କ'ଣ ବୁଝ? ଭାଷା କହିଲେ ଆମେ ବୁଝିବା ଆମ ମନର ଭାବକୁ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମରେ ଆମେ ସହାୟତା ନେଇଥାଉ, ଯଥା ଅଙ୍ଗଭଙ୍ଗୀ ମାଧ୍ୟମରେ, ଠାରନାର ମାଧ୍ୟମରେ, ଧ୍ୱନି ସଂକେତ ମାଧ୍ୟମରେ, ଭାଷା ବ୍ୟବହାର ମାଧ୍ୟମରେ ଆମେ ଯାହା ଆମ ଭାବ ପ୍ରକାଶ କରିଥାଉ, ତାହା ହେଉଛି ଭାଷା। ଖାଲି ମଣିଷ ଭାଷା ବ୍ୟବହାର କରେ ନାହିଁ, ପଶୁ ପକ୍ଷୀ, ଜୀବ ଜନ୍ତୁ, କୀଟ ପତଙ୍ଗ ସେମାନେ ନିଜ ନିଜର ଭାବ ବିନିମୟ ପାଇଁ ନିଜ ନିଜର ସ୍ୱତନ୍ତ୍ର ଭାଷା ପ୍ରକାଶ କରନ୍ତି। ଏଇ ଯେମିତି ମଣିଷ ଦୁଃଖରେ କାନ୍ଦିବାର ପ୍ରତିକ୍ରିୟା ପ୍ରକାଶ କରୁଛି, ଖାଲି ମଣିଷ ନୁହେଁ, ପଶୁ ମଧ୍ୟ ଦୁଃଖରେ କାନ୍ଦିଥାଏ। ଏହା ମଧ୍ୟ ଏକ ପ୍ରକାର ଭାଷା। ଆମେ ଖୁସିରେ ହସିଥାଉ, ଆନନ୍ଦ ପ୍ରକାଶ କରିଥାଉ। ଏ ହସିବାଟା ବି ଗୋଟେ ଭାଷା ଅଟେ। ଖାଲି ମଣିଷ ଖୁସିରେ ହସେ ନାହିଁ, ପଶୁମାନେ ମଧ୍ୟ ହସନ୍ତି, ପକ୍ଷୀମାନେ ମଧ୍ୟ ହସନ୍ତି। ଏହି ହସିବାଟା ମଧ୍ୟ ହେଉଛି ଏକ ପ୍ରକାର ଭାବ ପ୍ରକାଶର ମାଧ୍ୟମ ବା ଭାବ ବିନିମୟର ମାଧ୍ୟମ। ମଣିଷ, ପଶୁ ପକ୍ଷୀ ସମସ୍ତେ ରାଗିଗଲେ କ୍ରୋଧ ପ୍ରକାଶ କରନ୍ତି। ଏହି କ୍ରୋଧ ପ୍ରକାଶ କରିବା ମଧ୍ୟ ଏକ ଭାବ ଆଉ ଭାଷାର ପରିପ୍ରକାଶ। ଏଇ ଯେମିତି କ୍ରୋଧ ପ୍ରକାଶର ଚିତ୍ର ଆମେ ଦେଖୁଛୁ, ଏଭଳି ଭାବରେ ମଣିଷ ନିଜର କ୍ରୋଧକୁ ପ୍ରକାଶ କରି ଅନ୍ୟକୁ ଭୟଭୀତ କରିଥାଏ, ତାର ମନୋଭାବକୁ ପରିପ୍ରକାଶ କରିଥାଏ, ଦୁଃଖରେ କାନ୍ଦିଥାଏ, କ୍ରନ୍ଦନ କରିଥାଏ, ଆଖିରୁ ଲୁହ ଝରିଥାଏ ଏବଂ ତାର ହୃଦୟର ବେଦନାକୁ, ଦୁଃଖକୁ ପ୍ରକାଶ କରିଥାଏ। ଏଇ ଯେମିତି ଟ୍ରାଫିକ୍ ପୋଷ୍ଟରେ ରାସ୍ତାରେ ବିଭିନ୍ନ ସାଙ୍କେତିକ ଭାଷାର ପ୍ରୟୋଗ କରାଯାଏ। ନାଲି ରଙ୍ଗ ରହିଯିବା, ସବୁଜ ରଙ୍ଗ ହେଲେ ଜଳିବା, ହଳଦିଆ ରଙ୍ଗ ହେଲେ ଯିବା ପାଇଁ ପ୍ରସ୍ତୁତ ହେବା। ଏଇ ଯେମିତି ପିଲାମାନେ ଖେଳ ଖେଳୁଛନ୍ତି, ୟାକୁ ଆମେ ଖେଳିବାର ଭାବ ପ୍ରକାଶ କରୁଛୁ। ମେଘ ଦେହରେ ବିଜୁଳି, ୟାକୁ ଦେଖିଲେ ବିଜୁଳି ଚମକୁଛି ଆମେ କହୁଛୁ। ଏଇଠି ରଙ୍ଗ ବିରଙ୍ଗର ପକ୍ଷୀମାନେ ଅଛନ୍ତି। ପକ୍ଷୀମାନଙ୍କୁ ଆମେ ଦେଖିଲେ ଆମର ଭାବ ପ୍ରକାଶ କରୁଛୁ ଯେ ପକ୍ଷୀମାନେ ଜଙ୍ଗଲରେ ଅଛନ୍ତି। ଏଇ ସୁନ୍ଦର ସୁନ୍ଦର ରତ୍ନ ପଥର, ଯାହାକୁ ଇଂରାଜୀରେ ଜେମ୍ସ କୁହାଯାଏ, ଏହାକୁ ଦେଖିଲେ ଆମେ ଖୁସି ହେଉଛୁ। ଏଇଠି ହସ୍ତକଳା, ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ତାଙ୍କ ଘରେ କାନ୍ଥରେ ଏମିତି ହସ୍ତକଳା ପ୍ରଦର୍ଶନ କରନ୍ତି। ଏମିତି ଅନେକ ସ୍ଥାନରେ ଆମେ ବିଭିନ୍ନ ପ୍ରକାରର ଭାଷା ପ୍ରୟୋଗ କରିଥାଉ, ଭାବ ବିନିମୟ କରିଥାଉ, ଆମ ଭାଷାକୁ ପ୍ରଦର୍ଶିତ କରିଥାଉ। ତେବେ ଭାଷା କହିଲେ ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଆମେ ଭାଷା କହିଥାଉ। ଭାଷା ହେଉଛି ନିର୍ଦ୍ଦିଷ୍ଟ ନିୟମରେ କୁହାଯାଉଥିବା କଥା। ତେଣୁ ଯଦି ବେନିୟମ କହିଲେ ତାହା ଭାଷା ହେବ ନାହିଁ। ଏଣୁ ଭାଷା ହେଉଛି ମନୁଷ୍ୟ କଣ୍ଠରୁ ଉଚ୍ଚାରିତ ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଯାହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ଭାଷା କୁହାଯାଇଥାଏ। ତେଣୁ ପିଲାମାନେ, ଭାଷା ହାତ ଓ ହାତୀ। ହାତ କହିଲେ ହାତକୁ ବୁଝିବା, ହାତୀ କହିଲେ ଆମର ଲକ୍ଷ୍ମୀଙ୍କ ବାହନ ହାତୀକୁ ବୁଝିବା। ଚକ କହିଲେ ସାଇକେଲର ଚକକୁ ବୁଝିବା, ଚକ୍ କହିଲେ ଲେଖିବା ଚକ୍କୁ ବୁଝିବା। ଜନ କହିଲେ ମଣିଷକୁ ବୁଝିଲା ବେଳେ ଜଣ କହିଲେ ଏକକୁ ବୁଝିବା। ବର କହିଲେ ବରଗଛକୁ ବୁଝିଲା ବେଳେ ବର କହିଲେ ସ୍ୱାମୀକୁ ବୁଝିବା। ଖତ କହିଲେ ଗୋବର ଖତକୁ ବୁଝିଲା ବେଳେ କ୍ଷତ କହିଲେ ଘାକୁ ବୁଝିବା। ଗାଈ କହିଲେ ଗୋମାତାକୁ ବୁଝିଲା ବେଳେ ଗାଈ କହିଲେ ଆମର ଗୀତ ଗାଇବାଟାକୁ ବୁଝିବା। ଏଭଳି ଭାବରେ ଭାଷାର ବିଭିନ୍ନ ପ୍ରକାରର ରକମ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ ଓ ତା'ର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ଧର୍ମ ଧାରଣ ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ ଭାଷା ଦରକାର, ଘର ତିଆରି କରିବାକୁ ଭାଷା ଦରକାର। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା କିଛି ହେବାକୁ ଭାଷା ଦରକାର। ପିଲାମାନେ, ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ ଅଛି, ଭୂଗୋଳ ଅଛି, ଦର୍ଶନ ଅଛି, ବିଜ୍ଞାନ ଅଛି, ବାଣିଜ୍ୟ ଅଛି, ସବୁକିଛି ଅଛି। ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ତା ବିନା ପଶୁଠାରୁ ବି ହୀନ ହୋଇଯିବାର ଆଶଙ୍କା ରହିଛି। ତେଣୁ କୁହାଯାଏ, ଯାହାର ଭାଷା ଯେତିକି ଉଚ୍ଚ, ଯାହାର ଭାଷା ଯେତିକି ମାର୍ଜିତ, ଯାହାର ଭାଷା ଯେତିକି ସୁସଂସ୍କୃତ, ସେ ଜାତି, ସେ ମଣିଷ ସେତିକି ସଂସ୍କୃତି ସମ୍ପନ୍ନ, ସେତିକି ସଭ୍ୟ, ଶିକ୍ଷିତ, ଉନ୍ନତ ଓ ମାର୍ଜିତ ବୋଲି ବିବେଚିତ ହୋଇଥାଏ।